जय जगन्नाथ। कन्या राशि व्यक्ति विशेष मानक मु ज्योतिर्विद तपन कुमार होता 2024 नववर्ष हार्दिक अभिनंदन जनाऊँ। जो व्यक्ति विशेष मानक कन्या राशि से मानक 2024 किपरि रहिबो केमिति कटिबो समय भल ना मंद रहिबो से विषय मु आपण मानक सम्मुखरे विस्तृत आलोचना करबी। तबे जो व्यक्ति विशेष मानक कन्या राशि जदि ग्रह चक्रर स्थिति को विचार को नबा बा ग्रह चक्रर चलनर विचार को नबा तबे आपण को राशि रे वर्तमान पई अष्टम भाव रे बृहस्पति रही चंती। मे मास 1 तारिख परे नवम स्थान को बृहस्पति गोचर रे चलन करिवे। जदि शनि कर स्थिति को देखिबा तबे शनि महाग्रह वर्तमान पई अछंती आपण को राशि रे षष्ठ भाव रे। तेणु करी बृहस्पति जो अष्टम भाव रे रही चंती सामान्य भाव रे आपण शारीरिक पीड़ा मध्य देखा देबो। काहेकि ना अष्टम बृहस्पति रहिले स्वास्थ्य जनित पीड़ा मानसिक अशांति देखा देता है। पारिवारिक समस्या किसी वृद्धि होता है। कोर्ट कचेरी मामला किसी बढ़ी थाए। भाई भाई मध्य शत्रुता होता है। बाप पुओ मध्य भूल बुझामणा होता है। एमती अनेक जिनस किसी आपण को सम्मुखीन होगा पड़ता है। तेणुक कन्या राशि व्यक्तिशेष मानी ये सब सहित छात्र छात्री मान पाठपढ़ बाधाघ्न देखा संभावना रही सतान मैंने बाप माँ कथ गोटे ग्रहण ठीक से मध्य करेंगे ना। यहीपर भाव में अनेक समस्या रही एमती मांगलिक कार्य जो बाधाघ्न देखा देपर भाव में निर्माणाधीन कार्य किसी आपंकर अर्थव्यय हम कि निर्माणाधीन कार्य सर ना। यहीपर भाव में आप समय चलुच शनि महाग्रह षष्ठ स्थान रही ये सब सत्वे जिते आपणकर मे मस 1 तारिख पर नवम स्थान को बृहस्पति जी तापण शुभफल पाइपर। नवम स्थान को बृहस्पति गले आपणकर भाग्यर उन्नति हे स्वास्थ्य जनित पीड़ा जो देखा देखा ता दूर हे पारिवारिक जीवन सुखमय रहा भाई भाई, भाई मध्य जो भूल बुझाणा था ता दूर हेबं जो मानकर बहर हो पार ना पु झील मानक जो बहार कार्य अटकी संपादन हो पार घरे मांगलिक कार्य संपादन हो नूतन व्यवसाय व अनुष्ठान आप गढ़े। तेणुक नवम बृहस्पति आसे आपन को अनेक मात्रा रे शुभफल प्रदान करेंगे किंतु वर्ष आरंभ जो अशुभ फल प्रदान करेंगे से किसी आपन को प्रतिकार करने को पड़ो। कि शनि स्थिति जहाँ रही शनि जो प्रभाव जी पड़वा कथा एत प्रभाव न पड़े पारिवारिक समस्या टी देखा देव किंतु मे मस पर शुभफल पाँच आम देखा 12 मास को विचार को ना 12 मास मध्य प्रथम आम जानुरी मस को देखा। जानुरी मस राशि अष्टम भाव में बृहस्पति अच्छा तेणुकर अष्टम भाव में बृहस्पति थे वर्ष आरंभ आपणकर पारिवारिक समस्या किसी देखादेव भाई भाई मध्य भूल बुझाणा होमती कि जमी बाड़ी को नहीं भाई भाई मध्य कलह कोर्ट कचेरी आड़ को केस आपणकर आग को जापे तेणुक ये सब प्रति ध्यान देवे। आउ गोटे कथा मन रखिए आपणकर कर्म क्षेत्र में किसी गुप्त शत्रु बुद्धि होवार संभावना अच्छी जहाँकि आपणकर असुविधा आपन को पकई पारती से टे ध्यान देवे आहारी सहित अधिक शत्रुता नक चेष्टा करूँ जदिव आपणकर जन असुविधा आपन को पकवाई चाहूँ आपन से जगार टे दूरे जातु जदिव जापार मोर ये मो सार ये शत्रुता आचरण करुँ से शत्रुता आचरण नक मित्रता सहित आप मित्रता स्थापन कले आपण बहुत फायदा मिल। एवं आउ गोटे कथा कह आप जो कार्य अटकी जाता अटकी कार्यर किसी असुविधा अधिक हमारे संभावना रही तेणु जानुरी मसरे आपण ये सब स्थिति जो चलिए से प्रतिकार निहाती रूप से दरकार कौन करेंगे जानुरी मसरे ना वर्ष आरंभर जानुरी मसर प्रति मंगलवार शनिवार दिन श्री हनुमान को दर्शन करेंगे प्रति गुरुवार दिन आपणकर इष्टदेवी माँ को मध्य दर्शन करेंगे। आउ गोटे कथा मन रखिए जानुरी मसरे प्रति गुरुवार दिन आमिष खाइबे नहीं जदि पारुचनी खेचड़ी हलदिया खेचड़ी आपण खाइबे ताले आपण सुखमय हेबो। वर्तमान विचार को नबा फेब्रुवारी मास जदि फेब्रुवारी मास रे कन्या राशि रे व्यक्ति विशेष मानकर साधारणत भाव रे किछि असुविधा मध्य रहिबो पारिवारिक अशांति मध्य रहिबो स्वामी स्त्री मध्य छोट छोट कथा को नहीं मध्य कलह हेबो भूल बुझामणा मध्य हेबो कर्म क्षेत्र किछि बाधा विघ्न देखा दे पारे। तेणुकर कन्या राशि रे व्यक्ति विशेष माने फेब्रुवारी मास रे प्रतिकार स्वरूप ब्रह्मजष्टि गच्छ को पूजा करेंगे प्रतिदिन गच्छ को पूजा करें नचे प्रति गुरुवार दिन कदमी गच्छ को मध्य पूजा कले आपण सुखप्रद हो किंतु मन रखिए जो कदमी गच्छ को पूजा करेंगे फेब्रुवारी मास रे प्रतिदिन से कदमी गच्छ मूलर माटी को आनी मथार लगे प्रतिदिन सूर्यदेवता जल अर्पण करेंगे। आउ गोटे कथा मन रखी
ପ୍ରତି ଗୁରୁବାର ଦିନ ଆମିଷ ଖାଇବେ ନାହିଁ। ଯଦିଓବା ଆପଣ ପାରୁଛନ୍ତି ପିଆଜ ରସୁଣ ମଧ୍ୟ ନ ଖାଇଲେ ଫେବୃଆରୀ ମାସରେ ଆପଣଙ୍କ ପାଇଁ ଶୁଭଫଳ ଦେବ। ଏଇଥିପାଇଁ କହିଲି ଯେହେତୁ ବର୍ତ୍ତମାନ ଆପଣଙ୍କର ଅଷ୍ଟମ ଭାବରେ ବୃହସ୍ପତି ଚାଲିଛନ୍ତି, ତେଣୁକରି ଫେବୃଆରୀ ମାସରେ ଆପଣ ଏହି ପ୍ରତିକାର କରିବେ, ଆପଣଙ୍କର ଜୀବନ ସୁଖମୟ ହେବ। ଏବେ ବିଚାରକୁ ନେବା ମାର୍ଚ୍ଚ ମାସରେ। ମାର୍ଚ୍ଚ ମାସରେ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ସେହିଭଳି ଅସୁବିଧା ଦେଇ ଗତି କରିପାରନ୍ତି, କିନ୍ତୁ ଆପଣଙ୍କର ଯେଉଁ ପାରିବାରିକ ସମସ୍ୟା ଦେଖାଦେଉଥିଲା ତାହା ଟିକିଏ ଆସ୍ତେ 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 ଆପଣଙ୍କ ସପକ୍ଷରେ ଆସିବ। ଆଉ ଯେଉଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ଯେଉଁ ମତଭେଦ ଥିଲା ତାହା ମଧ୍ୟ ଆପଣଙ୍କ ସପକ୍ଷରେ ରହିବ ଏବଂ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ। କିନ୍ତୁ ମାର୍ଚ୍ଚ ମାସରେ ଅଧିକ ଶୁଭଫଳ ପାଇବା ପାଇଁ ପ୍ରତିକାର ସ୍ୱରୂପ ପ୍ରତିଦିନ ଆପଣ ଗ୍ରାମଦେବୀଙ୍କ ପାଖରେ ଘିଅ ଦୀପ ଟିକେ ଜାଳନ୍ତୁ। ପ୍ରତି ମଙ୍ଗଳବାର ଦିନ ମାଆଙ୍କୁ ଲାଲ ମନ୍ଦାର ଫୁଲ ଅର୍ପଣ କରନ୍ତୁ, କିନ୍ତୁ ମନେ ରଖିବେ ପ୍ରତି ସୋମବାର ଏବଂ ମଙ୍ଗଳବାର ଦିନ ଆମିଷ ଖାଇବେ ନାହିଁ। ଯଦିଓ ବା ପାରୁଛନ୍ତି ସୋମବାର ଏବଂ ମଙ୍ଗଳବାର ଦିନ ପିଆଜ ରସୁଣ ମଧ୍ୟ ଖାଇବେ ନାହିଁ। ଆଉ ଗୋଟିଏ କଥା ମନେ ରଖିବେ, ଏହିପରି ଭାବରେ କରିବା ସହିତ ଗୁରୁବାର ଦିନ ଟିକେ ପୋଇ ଖାଇବା ଟିକେ ବାରଣ କରିବେ। ଯଦି ଏତିକି କରନ୍ତି ଆପଣଙ୍କ ପାଇଁ ମାର୍ଚ୍ଚ ମାସରେ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ପରବର୍ତ୍ତୀ ବିଚାରକୁ ନେବା ଏପ୍ରିଲ ମାସକୁ। ଏପ୍ରିଲ ମାସରେ କନ୍ୟା ରାଶିର ଯେହେତୁ ଅଷ୍ଟମ ଭାବରେ ବୃହସ୍ପତି ଅଛନ୍ତି, କିନ୍ତୁ ଏପ୍ରିଲ ମାସ ଶେଷ ସୁଦ୍ଧା ବୃହସ୍ପତି ପଳେଇବେ କେଉଁଠିକି ନା ମେ ମାସକୁ ନବମ ଭାବକୁ ପଳେଇବେ। ତେଣୁକରି ବର୍ତ୍ତମାନ ଏପ୍ରିଲ ମାସରେ ବି ଆପଣଙ୍କର ପୀଡ଼ା ଦେଖାଦେବାର ସମ୍ଭାବନା ରହିଛି। ଆପଣ ଭାବନ୍ତୁନି ଯେ ଆପଣ ଏପ୍ରିଲ ମାସରେ ଆପଣଙ୍କର ସବୁକିଛି କାର୍ଯ୍ୟ ଠିକ୍ ହୋଇଯିବ, ତାହା ନୁହେଁ। ପୀଡ଼ା ମାନେ ସ୍ୱାସ୍ଥ୍ୟଜନିତ ପୀଡ଼ା ଟିକେ ଦେଖାଯିବାର ସମ୍ଭାବନା ଅଛି। ଯାନବାହନ ଚଲାଇଲା ବେଳେ ଟିକେ ସତର୍କ ସହିତ ଯିବେ। ଆଉ ଗୋଟିଏ କଥା କହିବି, ପ୍ରତିକାର ସ୍ୱରୂପ ମାନେ ଏପ୍ରିଲ ମାସରେ ଅନେକ ଶୁଭଫଳ ପାଇବା ପାଇଁ ପ୍ରତିଦିନ ଶ୍ରୀ ହନୁମାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ। ମଙ୍ଗଳବାର ଶନିବାର କରୁଛନ୍ତି ତ ଠିକ୍ କଥା, ଯଦିଓ ବା ପାରୁଛନ୍ତି ପ୍ରତିଦିନ ଶ୍ରୀ ହନୁମାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ। ମଙ୍ଗଳବାର ଶନିବାର ଆମିଷ ଖାଇବେ ନାହିଁ, ଗୋଟିଏ ସମୟ ଆହାର କରିବେ। ସନ୍ଧ୍ୟା ପରେ ଆପଣ ଯଦି ପାରୁଛନ୍ତି କେବଳ କ୍ଷୀର ଛେନା ଟିକେ ଖାଇପାରିବେ। ଏତିକି ଯଦି କରନ୍ତି ଆପଣଙ୍କର ଦେଖିବେ ଏପ୍ରିଲ ମାସରେ ଅନେକ ମାତ୍ରାରେ ଶୁଭଫଳ ପାଇପାରିବେ। ତେବେ ମେ ମାସରେ ଯଦି ବିଚାରକୁ ନେବା, କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ନବମ ଭାବକୁ ବୃହସ୍ପତି ଆସିବେ, ତେଣୁ ନବମ ଭାବରେ ବୃହସ୍ପତି ଚଳିଲେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ପ୍ରତିକାର୍ଯ୍ୟରେ ଭାଗ୍ୟ ସାଥ ଦେବ, ସବୁକିଛି କାମରେ ଆପଣ ସଫଳତା ପାଇପାରିବେ। ଚାକିରି କ୍ଷେତ୍ର, କର୍ମକ୍ଷେତ୍ର, ନୂତନ ଅନୁଷ୍ଠାନ, ଏ ସବୁକିଛି ଆପଣ କରିପାରିବେ। ତେଣୁକରି ମେ ମାସରେ ଆପଣ ଅଧିକ ଶୁଭଫଳ ପାଇବା ପାଇଁ ପ୍ରଥମେ ଆପଣ ଶାଳଗ୍ରାମକୁ ତୁଳସୀ ଚନ୍ଦନ ଅର୍ପଣ କରିବେ, ତା ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତିଦିନ ଦର୍ଶନ କରିପାରିବେ, ବାପା ମାଆଙ୍କର ପାଦ ଛୁଇଁ ପ୍ରଣାମ କରିପାରିବେ। କିନ୍ତୁ ଗୋଟିଏ କଥା କହିବି, ମେ ମାସରେ ଆପଣ ପ୍ରତି ସୋମବାର ଦିନ ଅରୁଆ ଭୋଜନ କରିବେ, ଆମିଷ ଖାଇବେ ନାହିଁ, ପିଆଜ ରସୁଣ ଖାଇବେ ନାହିଁ, ଏହିପରି ଭାବରେ କରିବେ ଏବଂ ପ୍ରତିଦିନ ଓଂ ନମଃ ଶିବାୟ ଓଂ ନମଃ ଶିବାୟ ଉଚ୍ଚାରଣ ମଧ୍ୟ କରିବେ। ଏତିକି ଯଦି କରନ୍ତି ଦେଖିବେ ଆପଣ ମେ ମାସରେ ଅନେକ ମାତ୍ରାରେ ଶୁଭଫଳ ପାଇପାରିବେ। ତେବେ ଦେଖିବା ଜୁନ୍ ମାସକୁ। ଯଦି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଜୁନ୍ ମାସରେ ଆପଣ ଅଧିକ ସଫଳତା ପାଇପାରିବେ, କାହିଁକି ନା ଆପଣଙ୍କର ନବମ ଭାବରେ ବୃହସ୍ପତି ଅଛନ୍ତି, ଶୁଭଫଳ ଅନେକ ମାତ୍ରାରେ ପ୍ରଦାନ କରିବେ, ସେଥିରେ କିଛି କହିବାର ନାହିଁ। ଯାହା ଆପଣ ଚାହିଁବେ ତାହା ମଧ୍ୟ କରିପାରିବେ ଜୁନ୍ ମାସରେ। କିନ୍ତୁ ଯେଉଁମାନେ କଣ୍ଟ୍ରାକ୍ଟ କାମ କରୁଛନ୍ତି ସେମାନେ ଟିକେ ବାଧାବିଘ୍ନ ଦେଖାଦେଇପାରେ, ସେମାନେ ଟିକେ ଜଗି ରଖି ଚଳିବେ, ବା ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ଟିକେ ଜଗି ରଖି ଚଳିବେ, କାହିଁକିନା ସେମାନଙ୍କ ପାଇଁ ଟିକେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଗୁପ୍ତ ଶତ୍ରୁ ମଧ୍ୟ ବୃଦ୍ଧି ହୋଇପାରନ୍ତି। କିନ୍ତୁ ଅଧିକ ମାତ୍ରାରେ ଶୁଭଫଳ ପାଇବା ପାଇଁ ଜୁନ୍ ମାସରେ ସେମାନେ ପ୍ରତିଦିନ ବା ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରିବେ, ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରିବେ, ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନୃସିଂହଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରିବେ। ଏତିକି ଯଦି କରନ୍ତି ଶୁଭଫଳ ପାଇବେ ଏବଂ ଜୁନ୍ ମାସ ସାରା ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତି ରବିବାର ଦିନ ଆପଣ ଆମିଷ ଖାଇବେ ନାହିଁ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ। ଏତିକି ଯଦି କରନ୍ତି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଯଦି ଦେଖିବା ଜୁଲାଇ ମାସକୁ, ଆମେ ଜୁଲାଇ ମାସରେ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଅନେକ ମାତ୍ରାରେ ଶୁଭଫଳ ପାଇପାରିବେ। ବୃହସ୍ପତି ଶୁଭରେ ଅଛନ୍ତି ମାନେ ଶୁଭଫଳ ପାଇପାରିବେ। ପ୍ରତି କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ, ପାରିବାରିକ ସମସ୍ୟା ଯାହା ଥିଲା ତାହା ମଧ୍ୟ ଦୂର ହୋଇପାରିବ, ଭାଇ ଭଉଣୀ ମଧ୍ୟରେ ସ୍ନେହ ବୃଦ୍ଧି ହେବ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଏମିତିକି ଦୂର ଭ୍ରମଣ ଯୋଗ ମଧ୍ୟ ରହିଛି। କିନ୍ତୁ ମନେ ରଖିବେ ଦୂର ସ୍ଥାନକୁ ଗଲାବେଳେ ଟିକେ ସାବଧାନ ସହିତ ଯିବେ, ନଚେତ୍ ଆଉ ସବୁ ଦିଗରୁ ଦେଖିଲେ ଜୁଲାଇ ମାସରେ ଆପଣ ବହୁତ ଶୁଭଫଳ ପାଇପାରିବେ। କିନ୍ତୁ ଜୁଲାଇ ମାସରେ ଅଧିକ ମାତ୍ରାରେ ଶୁଭଫଳ ପାଇବା ପାଇଁ ଆପଣଙ୍କର ଗୁରୁ ବା ବ୍ରାହ୍ମଣଙ୍କୁ ଦେଖି ପ୍ରତିଦିନ ପାଦ ଛୁଇଁ ପ୍ରଣାମ କରିବେ। ଯଦି ପାରୁଛନ୍ତି ପ୍ରତିଦିନ ବୈଜ୍ୟେଷ୍ଠ ବ୍ରାହ୍ମଣଙ୍କର ପାଦ ଛୁଇଁ ପ୍ରଣାମ କରିବେ। ଆଉ ଗୋଟିଏ କଥା କହିବି, ପ୍ରତି ଗୁରୁବାର ଦିନ ଆପଣ ଅଁଳା ଗଛକୁ ପୂଜା କରିବେ, ଅଁଳା ଗଛ ମୂଳରେ ଜଳ ଅର୍ପଣ କରିବେ, ଏତିକି କଲେ ଆପଣଙ୍କ ପାଇଁ ସୁଖମୟ ହେବ। ବର୍ତ୍ତମାନ ବିଚାରକୁ ନେବା ଅଗଷ୍ଟ ମାସ। ଯଦି ଅଗଷ୍ଟ ମାସରେ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଦେଖିବେ, ସେମାନେ ତାଙ୍କର ଆଶାନୁସାରେ ଫଳ ପାଇପାରିବେ, ପରିଶ୍ରମ ଅନୁସାରେ ପାରିଶ୍ରମିକ ମଧ୍ୟ ପାଇପାରିବେ ଏବଂ ଦୂର ସ୍ଥାନକୁ ଭ୍ରମଣ ଯୋଗ ମଧ୍ୟ ରହିଛି। ବ୍ୟବସାୟ ବା ନୂତନ ବ୍ୟବସାୟ ଗଢ଼ି ତୋଳିବେ ଏବଂ ଯେଉଁ ବ୍ୟବସାୟ କରିବେ ମଧ୍ୟ ଲାଭ ପାଇପାରିବେ। ତେଣୁକରି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଅଗଷ୍ଟ ମାସରେ ଅଧିକ ମାତ୍ରାରେ ଶୁଭଫଳ ପାଇବା ପାଇଁ
ଆପଣ ପ୍ରତିଦିନ ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରିବେ, ପ୍ରତିଦିନ ତୁଳସୀ ଗଛ ମୂଳର ମାଟିକୁ ଆଣି ମଥାରେ ଲଗାଇବେ, ସଙ୍କଟ ମୋଚନ ହନୁମାନ ଅଷ୍ଟକ ପ୍ରତିଦିନ ପାଠ କରିବେ। ଏତିକି ଯଦି କରନ୍ତି ଆପଣ ଶୁଭଫଳ ପାଇପାରିବେ। କିନ୍ତୁ ମନେ ରଖିବେ, କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଅଗଷ୍ଟ ମାସ ସାରା ଟିକିଏ ଯଦି ପାରୁଛନ୍ତି ପ୍ରତି ମଙ୍ଗଳବାର ଶନିବାର ଟିକିଏ ଆମିଷ ଛାଡ଼ିଦେବେ, ପିଆଜ ରସୁଣ ଛାଡ଼ିଦେବେ, ଏବଂ ମନେ ରଖିବେ ପ୍ରତି ମଙ୍ଗଳବାର ଶନିବାର ଦିନ ପୋଇ ମଧ୍ୟ ଖାଇବେ ନାହିଁ। ଏତିକି ଯଦି କରନ୍ତି ଦେଖିବେ ଆପଣ ଅନେକ ମାତ୍ରାରେ ଶୁଭଫଳ ପାଇପାରିବେ। ବର୍ତ୍ତମାନ ବିଚାରକୁ ନେବା ସେପ୍ଟେମ୍ବର ମାସକୁ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ସେପ୍ଟେମ୍ବର ମାସରେ ମଧ୍ୟ ଅଧିକ ମାତ୍ରାରେ ଶୁଭଫଳ ପାଇବେ, କିନ୍ତୁ ଶୁଭଫଳ ପାଇବା ପରିବର୍ତ୍ତେ ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ପାରିବାରିକ ଅସୁବିଧା ମଧ୍ୟ ରହିବାର ସମ୍ଭାବନା ଅଛି, ଏବଂ ଅର୍ଥ କାରବାର କଲାବେଳେ ଟିକିଏ ଚିନ୍ତା କରିବେ। କିନ୍ତୁ ସେପ୍ଟେମ୍ବର ମାସରେ କାହାରି ସହିତ ଟିକିଏ ଚୁକ୍ତି କରିବା ପୂର୍ବରୁ ଟିକିଏ ଭାବିଚିନ୍ତି କରିବେ। ଆପଣ ନୂଆ ବ୍ୟବସାୟ ବା ନୂଆ ଅନୁଷ୍ଠାନ ଗଢ଼ିବା ପାଇଁ ଚାହୁଁଛନ୍ତି, ଚୁକ୍ତି କରିବା ପାଇଁ ଚାହୁଁଛନ୍ତି, ତେଣୁ ସେତେ ଏ କାମ କଲାବେଳେ ଟିକିଏ ଭାବିଚିନ୍ତି କରିବେ, ଟିକିଏ ଧ୍ୟାନ ଦେବେ କ'ଣ କଲେ ଠିକ୍ ହେବ କି ଠିକ୍ ହେବ ନାହିଁ, ଏହିପରି ବିଚାର କରିବେ ସେପ୍ଟେମ୍ବର ମାସରେ। ତା ସହିତ ଯଦି ଅଧିକ ମାତ୍ରାରେ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ଆପଣ ପ୍ରତିଦିନ ଗ୍ରାମ ଦେବୀଙ୍କୁ ଦର୍ଶନ କରନ୍ତୁ, ଘିଅ ଦୀପଟେ ଜାଳନ୍ତୁ, ଯଦି ପାରୁଛନ୍ତି ଶନିବାର ଦିନ ଉସ୍ତ ଗଛ ମୂଳରେ ରାଶି ତଳ ଦୀପଟେ ଜାଳି ଦିଅନ୍ତୁ, ଦେଖିବେ ଆପଣଙ୍କର ଯେଉଁ ବାଧାବିଘ୍ନ ଦେଖାଯାଉଥିଲା ତାହା ଦୂର ହେବ। ଶନିବାର ଦିନ ଆପଣ ପିଆଜ ରସୁଣ ନ ଖାଇ, ଆମିଷ ନ ଖାଇ କୁକୁର କୁଆ ପାରାଙ୍କୁ ଯଦି ଖାଦ୍ୟ ଦିଅନ୍ତି, ଆପଣ ଦେଖିବେ ସେପ୍ଟେମ୍ବର ମାସରେ ଶୁଭଫଳ ପାଇପାରିବେ। ଆମେ ଯଦି ବର୍ତ୍ତମାନ ବିଚାରକୁ ନେବା ଅକ୍ଟୋବର ମାସକୁ, ଅକ୍ଟୋବର ମାସରେ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଧିକ ମାତ୍ରାରେ ଶୁଭଫଳ ପାଇବେ। ପ୍ରତି କାର୍ଯ୍ୟରେ ଭାଗ୍ୟ ସେମାନଙ୍କୁ ଜୟ କରିବ, ପ୍ରତି କାର୍ଯ୍ୟରେ ଭାଗ୍ୟ ସାଥ ଦେବା ସହିତ ଯାହା ଚାହିଁବେ ତାହା ମଧ୍ୟ କରିପାରିବେ। ବାକି ପଡ଼ିଥିବା ଅର୍ଥ ହାତକୁ ଆସିବ, ନିର୍ମାଣାଧୀନ କାର୍ଯ୍ୟ ସମ୍ପାଦନ ହେବ, ମାଙ୍ଗଳିକ କାର୍ଯ୍ୟ ପାଇଁ ଶୁଭ ଖବର ପ୍ରାପ୍ତି ହେବ। ତେଣୁକରି ଏସବୁ ସତ୍ତ୍ୱେ ଅଧିକ ଶୁଭଫଳ ପାଇବା ପାଇଁ ଅକ୍ଟୋବର ମାସରେ ଆପଣ ଆରାଧ୍ୟ, ଆପଣଙ୍କର ଯିଏ ଆରାଧ୍ୟ ହେଉଛନ୍ତି ଶ୍ରୀ ଗଣେଶ ମହାପ୍ରଭୁ, ତେଣୁକରି ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଆପଣ ପ୍ରତିଦିନ ଦର୍ଶନ କରିବେ। ପ୍ରତି ବୁଧବାର ଦିନ ଦୁବ ଅର୍ପଣ କରିବେ, ଯେଉଁ ଦୁବ ଅର୍ପଣ କଲେ ସେ ଦୁବରୁ ଗୋଟିଏ ଦୁବ ଆଣି ପାଖରେ ରଖିବେ, ସେ ଦୁବକୁ ଗୋଟାଏ ସପ୍ତାହ ପରେ ପୁଣି ପାଣିରେ ବିସର୍ଜନ କରିଦେବେ। ଏହିପରି ଭାବରେ ଅକ୍ଟୋବର ମାସ ସାରା କରିବେ। କିନ୍ତୁ ମନେ ରଖିବେ ପ୍ରତି ବୁଧବାର ଦିନ ଟିକିଏ ଆମିଷ ଛାଡ଼ିବେ ଗଣେଶ ମହାପ୍ରଭୁଙ୍କ ପାଇଁ, ଏବଂ ଯଦି ପାରୁଛନ୍ତି ପ୍ରତି ବୁଧବାର ଦିନ ସନ୍ଧ୍ୟା ସମୟରେ ଶ୍ରୀ ଗଣେଶ ମହାପ୍ରଭୁଙ୍କ ସମ୍ମୁଖରେ ବସି ଗଣେଶଙ୍କୁ ପ୍ରାର୍ଥନା କରିବେ ଏବଂ ଆପଣଙ୍କର ନିଜର ମନ କଥା ଜଣାଇବେ। ଏତିକି ଯଦି କରନ୍ତି ଆପଣ ଶୁଭଫଳ ପାଇପାରିବେ ଅକ୍ଟୋବର ମାସରେ। ବର୍ତ୍ତମାନ ବିଚାରକୁ ନେବା ନଭେମ୍ବର ମାସକୁ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ନଭେମ୍ବର ମାସ ଅତ୍ୟନ୍ତ ମାତ୍ରାରେ ଶୁଭଫଳ ପ୍ରଦାନ କରିବ। ନୂଆ କାର୍ଯ୍ୟ କରିପାରିବେ, ପୁଅ ଝିଅମାନେ ଯେଉଁ ପାଠ ପଢ଼ୁଥିଲେ ସେମାନେ ଚାକିରି କ୍ଷେତ୍ରରେ ସଫଳତା ପାଇବେ, ଦୂର ସ୍ଥାନକୁ ଯାତ୍ରା କରିବେ ଏବଂ ବିଦେଶ ଯାତ୍ରା ଯୋଗ ରହିବା ସହିତ ଦୂର ବିଦେଶରେ ମଧ୍ୟ ଚାକିରି ପାଇଁ ପ୍ରସ୍ତାବ ଆସିବ, ଏବଂ ନୂଆ ଚାକିରି ମଧ୍ୟ ସେମାନେ ପାଇପାରିବେ, ସୁଯୋଗ ମଧ୍ୟ ପାଇପାରିବେ। ଏସବୁ ସତ୍ତ୍ୱେ ପିଲାମାନଙ୍କର ଭଲ ବ୍ୟବହାର ମଧ୍ୟ ରହିବ, ବାପା ମାଆଙ୍କ ପ୍ରତି ମଧ୍ୟ ଭକ୍ତି ରହିବ। ଏସବୁ ସତ୍ତ୍ୱେ ଅଧିକ ମାତ୍ରାରେ ନଭେମ୍ବର ମାସରେ ଶୁଭଫଳ ପାଇବା ପାଇଁ ଆପଣଙ୍କର ସେହି ଇଷ୍ଟଦେବ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ପ୍ରତିଦିନ ଆରାଧନା କରିବେ, ଏବଂ ଆପଣ ବୁଧବାର ଦିନ ଟିକିଏ ପିଆଜ ରସୁଣ ଠାରୁ ଦୂରେଇ ରହିବେ। ଯଦି ବା ପାରୁଛନ୍ତି ନଭେମ୍ବର ମାସରେ ପ୍ରତି ବୁଧବାର ଦିନ ଟିକିଏ ବାଇଗଣ ଯଦି ନ ଖାଆନ୍ତି ତାହେଲେ ଆପଣଙ୍କ ପାଇଁ ସୁଖପ୍ରଦ ହେବ ଏବଂ ନଭେମ୍ବର ମାସଟି ଶୁଭଫଳ ପ୍ରଦାନ କରିବ। ବର୍ତ୍ତମାନ ଡିସେମ୍ବର ମାସକୁ ବିଚାରକୁ ନେବା। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଡିସେମ୍ବର ମାସରେ ଟିକିଏ ସତର୍କ ହୋଇ ଚଳିବେ, ଅବଶ୍ୟ ଦୂର ଯାତ୍ରା କରିପାରନ୍ତି, ଭ୍ରମଣ ଯୋଗ ରହିଛି, ବୁଲାବୁଲି ଏସବୁର ସମୟ ଆପଣ କାଟିବେ, କିନ୍ତୁ ଟିକିଏ ସାବଧାନ ସହିତ ଯିବେ। ଆଉ ପାରିବାରିକ ସମସ୍ୟା ମଧ୍ୟ କିଛି ଦେଖାଯିବାର ସେ ସମୟରେ ସମ୍ଭାବନା ରହିଛି, ଯାହାକି ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣ ଟିକିଏ ଜଗି ରଖି ଚାଲିବେ ଏବଂ କାହାରି ସହିତ ବେଶୀ ଶତ୍ରୁତା କରିବେ ନାହିଁ। ଏହିପରି ଭାବରେ ଯଦି କରନ୍ତି ଡିସେମ୍ବର ମାସରେ ଆପଣ ଶୁଭଫଳ ପାଇପାରିବେ। ଅଧିକ ମାତ୍ରାରେ ଶୁଭଫଳ ପାଇବା ପାଇଁ ଆପଣ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବେ, ହନୁମାନ ଚାଳିଶା ପାଠ କରିବେ, ରାମଚରିତ ମାନସରେ ଗୋଟିଏ ଦୁହା କହୁଛି ସେ ଦୁହାଟିକୁ ଜପ କରିବା ପାଇଁ ଆପଣ ପ୍ରସ୍ତୁତ ହେବେ। କବନ ସକାଜ କଠିନ ଜଗ ମା ହିଁ ଯୋ ନାହିଁ ହୋଇ ତା ତୁମ ପାଇଁ, ପୁନର୍ବାର କହି ରଖୁଛି ଦୁହାଟିକୁ, କବନ ସକାଜ କଠିନ ଜଗ ମା ହିଁ ଯୋ ନାହିଁ ହୋଇ ତା ତୁମ ପାଇଁ। ଏହି ଦୁହାଟିକୁ ପ୍ରତିଦିନ ସକାଳ ସଞ୍ଜରେ ଜପ କରିବେ, ଦେଖିବେ ଡିସେମ୍ବର ମାସରେ ଆପଣ ଅନେକ ମାତ୍ରାରେ ଶୁଭଫଳ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯାହା ଯାହା ମୁଁ ଆପଣଙ୍କୁ ପ୍ରତିକାର କହିଲି ଆପଣ ସେ ପ୍ରତିକାର ସବୁ କରିବେ, ଏବଂ ଯେଉଁଟା ନ ଜାଣିପାରିବେ ମଧ୍ୟ ଆମର ଫୋନ୍ ନମ୍ବର ଦିଆହେଉଛି, ଆପଣ ମଧ୍ୟ ଆମଠାରୁ ବୁଝିପାରିବେ। କିନ୍ତୁ ମୋ କହିବା ଅନୁସାରେ ଯେଉଁ ପ୍ରତିକାର କରିବେ ଆପଣଙ୍କର ଭାଗ୍ୟ ନିଶ୍ଚିନ୍ତ ପରିବର୍ତ୍ତନ ହେବ। ତା ସହିତ ଆପଣଙ୍କର ଠିକ୍ କର୍ମ, ଠିକ୍ ନିଷ୍ଠା, ବାପା ମାଆଙ୍କ ପ୍ରତି ସ୍ନେହ ଶ୍ରଦ୍ଧା, ଭଲ ପାଇବା, ଈଶ୍ୱରଙ୍କ ପ୍ରତି ବିଶ୍ୱାସ, ଏସବୁ ଜିନିଷକୁ ଆପଣ ଟିକିଏ ଧ୍ୟାନ ଦେବେ। ଏତିକି ଯଦି କରନ୍ତି 2024 ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଜୟ ଜଗନ୍ନାଥ।